ମାଛ ବେସର ତ ଆପଣମାନେ ବହୁତ ଖାଇଥିବେ, ହେଲେ ଥରେ ଏଇଭଳି ବନେଇକି ଖାଆନ୍ତୁ, ଦେଖିବେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ସେଇଥିପାଇଁ କ'ଣ କରିବେ ନା, ପ୍ରଥମେ ଧଳା ସୋରିଷ ଓ ପୋସ୍ତର ଗୋଟିଏ ଏଇଭଳି ପେଷ୍ଟ ବନେଇ ନେବେ। ତାପରେ ଗୋଟେ ପ୍ୟାନ୍ରେ ତେଲ ନେଇ ସେଥିରେ ଗୋଟା ଜିରା, ତେଜପତ୍ର ଓ କଟା ପିଆଜକୁ ନେଇ ସବୁ ପ୍ରକାର ଗୁଣ୍ଡ ମସଲା ଓ 3 ଚାମଚ କେତେ ଅଦା ରସୁଣ ପିଆଜ ପେଷ୍ଟକୁ ନେଇ ଭଲ ଭାବରେ ଭାଜି ନେବେ। ମୁଁ ତ ମୋର ସେଇ ଭଜା ମାଛ ତେଲକୁ ନେଇଛି, ଆପଣ ଚାହିଁଲେ ଆପଣ ଫ୍ରେଶ୍ ତେଲ ନେଇପାରିବେ। ଏବେ ସେଥିରେ ଗୋଟେ ଚାମଚ ଫିସ୍ ମସଲା ପକାଇ ଦେଇ ଗୋଟେ ବଡ଼ କଟା ଟମାଟୋ, ସ୍ୱାଦ ଅନୁସାରେ ଲୁଣ ନେଇ ଏବେ ସେଥିରେ ସେଇ ବେସର ପୋସ୍ତ ପେଷ୍ଟକୁ ପକାଇ ଦେଇ କଭର କରିକି ଭାଜି ନେବେ। ତାପରେ ଗିଲାସେ ଖଣ୍ଡେ ପାଣି ଦେଇ 4-5ଟା ଗୋଟା କଞ୍ଚା ଲଙ୍କା ପକାଇ ଦେଇ ତାକୁ ଭଲ ଭାବରେ କଭର କରି ଝୋଳ ଫୁଟିବାକୁ ଛାଡ଼ିଦେବେ। ଆଉ ଏଇଭଳି ଝୋଳ ଫୁଟିଲା ପରେ ସେଥିରେ ଭଜା ମାଛକୁ ପକାଇ ଦେଇ ଦେବା ଆମର ମାଛ ବେସର। ତାପରେ ଆଉ କ'ଣ, ଏଇଭଳି ମାଛକୁ ପ୍ଲେଟ୍ରେ ସର୍ଭ କରି ନିଅନ୍ତୁ ଆଉ ନିଜେ ଖାଆନ୍ତୁ ଏବଂ ସମସ୍ତେ